ବଢ଼ିଆ ଉପଦେଶ ମନେ ରଖନ୍ତୁ ଭାଇମାନେ, ମାଆମାନେ। କ'ଣ ବଢ଼ିଆ ଉପଦେଶ? ଯେଉଁ ନାରୀମାନେ ତାଙ୍କ ସ୍ୱାମୀ ତାଙ୍କର ଯାବତୀୟ ଉପକାର କରୁଥିଲେ ମଧ୍ୟ, ପ୍ରଶଂସା କରୁଥିଲେ ମଧ୍ୟ ଅନ୍ୟ ଆଗରେ ସ୍ୱାମୀର ନିନ୍ଦା କରନ୍ତି, ଅନ୍ୟ ପୁରୁଷର ପ୍ରଶଂସା କରିବାକୁ ଯାଇ ନିଜ ସ୍ୱାମୀର ନିନ୍ଦା କରନ୍ତି, ଏ ଜନ୍ମରେ ତ ସୁଖ ପାଆନ୍ତି, 7 ଜନ୍ମ ପର୍ଯ୍ୟନ୍ତ ସୁଖ ପାଇବେନି। ମରିଗଲା ପରେ ସେ ଆଉ ମଣିଷ ଜନ୍ମ ପାଇବେନି, ସେ ପ୍ରେତ ଜନ୍ମ ପାଇବେ ଏବଂ ଅସାର ମାନ ଅଶରୀରୀ ଆତ୍ମା ହେଇ ସେ ଅନେକ ଦିନ ପର୍ଯ୍ୟନ୍ତ ଏ ସଂସାରରେ ଏମିତି ଘୁରି ବୁଲିବେ, ଅଶାନ୍ତିରେ ଘୁରି ବୁଲିବେ। ଅଶାନ୍ତି ସକାଶେ ତାଙ୍କୁ ଖାଇବାକୁ ମିଳିବ ନାହିଁ, କଷ୍ଟ ବହୁତ ପାଇବେ। ତାପରେ ଯମଲୋକ ଯାଇ ନର୍କ ଯନ୍ତ୍ରଣା ଭୋଗ କଲା ପରେ ସାମାନ୍ୟ ପୁଣ୍ୟ ବା ସନ୍ଥଙ୍କର ସେବା କଲେ ବୈକୁଣ୍ଠ ଗତି ଲାଭ କରିବେ। ସାମାନ୍ୟ ପାଟିରୁ ଖରାପ କଥା ସ୍ୱାମୀ ବା ଦେବତାଙ୍କ ପାଇଁ ବାହାରିଲେ ଏ ଦଣ୍ଡ ଗରୁଡ଼ ପୁରାଣରେ ଥୁଆ ହେଇଛି ଲେଖା ହେଇକିରି। ଏବଂ ଯେଉଁ ପୁରୁଷ ନିଜ ନାରୀର ନିନ୍ଦା କରେ, ସବୁ ପ୍ରକାର ସୁବିଧା ପାଇଲା ପରେ ମଧ୍ୟ ନିଜ ନିନ୍ଦା କରେ, ଏଇ ଜନ୍ମରେ କଷ୍ଟ ପାଏ। ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ନିଅଣ୍ଟ ଅର୍ଥହାନି ଘଟିବ, ଶରୀର ପୀଡ଼ାଗ୍ରସ୍ତ ରୋଗଗ୍ରସ୍ତ ହେବ ଏବଂ ବିନା କାରଣରେ ଅନେକ ଜାଗାରେ ନାରୀ ନିନ୍ଦା ଶୁଣିବ।